ସାନ୍ତେ, ସାନ୍ତେ, ଫିଲ୍ମ ଦେଖୁଛନ୍ତି ତାହେଲେ? ଆରେ ରାଧୁଆ, ରାଧୁଆ ରେ ବାପ, ଭୀଷ୍ମ ପ୍ରତିଜ୍ଞା। ଓହୋ। ସୁପର ହିଟ୍ ବହି। ତମ ବେଳ ଫିଲ୍ମ ଆମେ କଣ ଦେଖିଛୁ? ଆରେ ଆମ ବେଳର କଣ, ଇଏ ତ ବିଜୟ ମହାନ୍ତି ଯୋଉ ରୋଲ କରିଛି ଦେଖିଲୁ, ଓହୋ। କଣ ସାନ୍ତେ କହୁଥିଲେ? କଣ କହୁଛି, ରହିଥା, ଏଇ ସିନେମାଟା ଟିକେ ପଛେ ଦେଖିବା। ଆରେ ଯୋଉ ନିଭିଆ ଯୋଉ ପୁଅ ବାହାରକୁ ଟଙ୍କା ନେଇଥିଲା, ଧାନ ଟଙ୍କା ମୁଗ ଯୋଉ ନେଇଥିଲା, ସେ କଣ ଦବନି ମତେ? ଦବନି? ଏଁ? ସେ ବା ଏଇପଟେ ଛକକୁ ଯାଇଛି, ତାକୁ ଫେରିଲେ ତାକୁ ଏଇଠି ରଖିବା। ହଉ ତାହେଲେ ସେ ଆସୁ ଆଉ। ହିସାବ ଆପଣ କଲେନି? ଅକରମାଟେ ଶୋଇଛି, ଆକୁ କହିଲେନି ହିସାବ କରିଥାନ୍ତା। ସେ ନିହାଳି ଭାଇ କଥା କହନା, ସେ ଖାଇକିରି ସେ ଅନ୍ନ ଧ୍ୱଂସ କରୁଛି, ସେ ଖାଲି ଶୋଉଛି। ଆରେ ଆରେ ଦନେଇ, ଆରେ ତୁ ଶୋଇଛୁ, ସେ ଇଏ ଯାଇଛି ଛକକୁ ଏପଟେ, କଣ ସେଇଟା ଆମର ନିଧିଆ, ତାକୁ ଦେଖିନୁ? ତୁ ଶଳା ଅକରମା ଖାଲି ଖାଇକିରି ଖାଲି ଶୋଇଛୁ ଆଉ କଣ। ଆଉ ଦେଖ ଦେଖ, ସେ ଛକକୁ ଯାଇ ଦେଖ, ତା ଖାତା ପତ୍ର ବାହାର କର। ଯଦି ସେ ନ ଦେଇପାରିବ ଧାନ ଟଙ୍କା ମୁଗ, ସେ ଜମି ଖଣ୍ଡକ ମୋ ନାଁରେ ଲେଖିଦଉ। ନା, ସେ ଏଇପଟେ ଯିବ, ତାକୁ ରଖିବା ଆଉ। ଆରେ ମୋର ସୁଧ ମୂଳ ହେଇକିରି କେତେ ଟଙ୍କା ହବଣି। ଆଜ୍ଞା ଆଜ୍ଞା, ସେ ଖାତା ଦେଖିନି ମୁଁ ବହୁତ ଦିନ। ବାହାର କର, ବାହାର କର, ସେ ଖାତା ଖତିଆନ ସବୁ ବାହାର କର। ସେ ଟିପ ଚିହ୍ନ ଦେଇଛି ଟି? ହଁ ହଁ, ଟିପ ଚିହ୍ନ ଦେଇଥିଲା। ତାକୁ ଛାଡେଙ୍ଗା ନାହିଁ। ନା ନା। ନହେଲେ ସେ ଜମି ଖଣ୍ଡକ ମୋ ନାଁରେ ଲେଖୁ। ସେ ଆଗ ଆସୁ। ବୁଢା ଦେଖିଦେଲା ବୋଧେ ହଉ। ବୁଢା ଦେଖିଦେଲା ଆରେ ବୋଧେ। ନିଧିଆ, ସାନ୍ତେ, ନିଧିଆ, ଆ ନିଧିଆ ପରା ଯାଉଛି ସେଇ। ଏ ମୁହଁ ଲୁଚେଇକି ଯାଉଛି। ସିନେମାଟା ମୁଁ ଦେଖୁଥିଲି, ତୁ ମର୍ଡର କଲୁ ମୋ ସୁଧ କେଇ ଯେ ହେଲେଣି ଧାନ ଟଙ୍କା ମୁଗର। ଆରେ ନିଧିଆ, ଏ ବାପା, ଦେଖିବୁ ଟିକେ ଖାତା ରାଧୁଆ। ନା ନା, ଦେଖୁଛି। ଦେଖ ଦେଖ, ତା ହିସାବ ପତ୍ର କର, ଆଜି ଧରା ପଡିଛି। ତୁ ଧାନ ଟଙ୍କା ମୁଗ ନେଲୁ, ପୁଅ ବାହାର କଲୁ, ତୋର ନାତି ହେଇ ନାତି ଗୁରୁଣ୍ଡିଲେଣି, ଆ ତୁ ମୋ ଟଙ୍କା ଧାନ ଦବୁନି କି ମୁଗ ଦବୁନି? ଦେବି, ମତେ ଟିକେ କିଛି ସମୟ ଦିଅ। ନା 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 ନା, ତୋର ଗୋଟେ ବିବେକ ଅଛି ନା ନାଇଁ? ହଁ, ଆରେ ତୁ କଣ ବୋଲି ଭାବିଛୁ କି ମତେ? ଏଁ? ଆରେ ସେ ଖାତା ଦେଖିବୁଟି ତାର କେଜି ଟଙ୍କା କଣ ଦେଇଥିଲା କଣ? ଉଦ୍ଦେଶ୍ୟ ମନ୍ଦ। ନା କଣ ଦେଇଥିଲା? ଦବନି। ମଝିରେ କଣ ଆଣିକିରି କଣଟେ କଣ ଦେଇଥିଲା କଣ? ଆ ସିଏ ଥରିଏ ଦେଇଥିଲା, ସିଏ ଅଳ୍ପ କିଛି ଦେଇଥିଲା ସିଏ। ନା ବାପ, ଯାହା ଦେଇଥିଲୁ ସେ ସବୁ ସୁଧ ବାବଦକୁ ଗଲା, ସେ କଥା ହେଇପାରିବନି। ଗୋଟେ କାମ କର, ତୁ କୋଉ ଦିନ ଟଙ୍କା ଧାନ ମୁଗ ଦବୁ? ନହେଲେ ନ ଦେଇ ପାରିବୁ, ତୋ ବାରି ପଛ ଆଡେ ଯୋଉ ଜମି ଖଣ୍ଡକ ଅଛି, ସେ ଖଣ୍ଡକ ମୋ ନାଁରେ ଲେଖିଦେ। ଆଜ୍ଞା, ଏମିତି କଲେ କେମିତି ହବ? ନା, ହବ। କେମିତି ଚଳିବ? ନାଇଁ ରେ ବାପା, ମୁଁ ଶୁଣିବିନି ସେ କଥା। ତୁ ସେ ଧନିଆ ସାଥିରେ ପଡିଛୁ ଆଉ ଧନିଆ ବୁଦ୍ଧି ଧରିଛୁ ତୁ। ହଉ, ଆରେ ଧନିଆ ତ ସେ ଗୋଟିଏ ବାପ ପୁଅ, ସେ ତାର ଅଚଳାଚଳ ସମ୍ପତ୍ତି, ତୁ ତା କଥାରେ କାହିଁ ପଡୁଛୁ? କଣ ଦରକାର? ହଉ ତୋ ବାପା ଖାତା ଦେଖେ, ତା ସୁଧ ମୂଳ ହିସାବ କର। ଟାଇମ୍ ଦେବେ 7-8 ଦିନ, ମୁଁ କଣ 7 ଦିନ କଥା କଣ ଫାଙ୍କି ଦଉଛି? ତୁ ତ ଜାଣିଛୁ ସାନ୍ତେ ରାଗି ଲୋକ, ତୁ ଖାଲି ସବୁବେଳେ ସେଇ ଗୋଟେ କଥା କହୁଛୁ। ଅସୁବିଧା। ଆଉ ମୁଁ ଦେଖୁଛି କଣ ହବ ଆଉ, ବୁଝିବା। ହୁଁ। ସିଏ ସମୟ ମାଗୁଛି 7 ଦିନ। କଳିକାଳ ଯୁଗ। ହଉ, କଣ ହେଲା? ଆରେ ମୋ ଟଙ୍କାରେ, ଆରେ ମୋ ଟଙ୍କା କଣ ହିସାବ ପତ୍ର ହେଲା କଣ? ରହିଥା, କଣ କହୁଛି ସେ ନିଧିଆ, କଣ କହୁଛି ପଛରେ ଦେଖିବା ଓଡିଆ ସିନେମା ସିଏ ଭୀଷଣ ବା ପ୍ରତିଜ୍ଞା। କହୁଛି 7 ଦିନ ସମୟ ମାଗୁଛି। 7 ଦିନ? ଆଉ। ଆରେ ନିଧି, ଆଜ୍ଞା। ତୁ ଘୋଷଣା ପ୍ରକୃତି ତୋର ଅଛି ଆଉ। ମତେ ଜାଣିଲୁ? କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ବୟସ ଦେଇଦେବି, କିଛି ବୁନିଆଦି ଅସୁବିଧା ଘୋଷଣା, ତୋ ବାପ ଥିଲା ଘୋଷଣା, ତୁ ସେଇ ବାପ କାଟ ରଖିଛୁ ଆଉ ଘୋଷଣା ଆଉ। ହଁ ହଉ, ନା ତୋ ବାପ ତ ଏମିତି ନଥିଲା ରେ, ନା ସେମିତି ସେମିତି କାମ କରିନି ମୋ ପାଖରେ। ତୁ କାହିଁ କଣ ଇଏ କି ପ୍ରକୃତି ଧରିଛୁ କହିଲୁ? ହଉ, ଯାହା ତ ହେଲେଣି ହେଲେଣି ଆଉ। ହଉ, ସେ କଣ କହୁଛି, କୋଉଦିନ ଦବ ବୋଲି? ସେ 7 ଦିନ ପରେ କହୁଛି ଦବ। ହଁ। କଣ କରିବା? ହଁ ହଉ, ତୁ ଗୋଟେ କାମ କର, ଏ ତୁ ଆଉ କଣ ଲେଖାପଢି ହବ? ନା, ଲେଖାପଢି କଣ ହବ ସିଏ? ସେ ଯାହା ଦେଇଥିଲା ସେ ସବୁ ସୁଧ ବାବଦକୁ ଗଲା, ଜାଣିଲୁ କି? ପୁଣି ମୂଳରୁ ହିସାବ କରିବୁ। ନା, ଠିକ। ଏଥର ଚକ୍ରବର୍ତ୍ତୀ ସୁଧ ଲଗେଇବୁ। ହଉ ହଉ ହଉ। ଧାନରେ ମୁଗରେ ଟଙ୍କାରେ ହୁସିଆରି। ହଉ। ହଉ, ମୁଁ 7 ଦିନ ଟାଇମ ଦେଲି। ହଉ। ହେଁ, 7 ଦିନ ଭିତରେ ସବୁ ଆଣିକିରି ପଇଠ କରିବୁ, ନହେଲେ ସେ ବାରି ପଛ ଆଡେ ଯୋଉ ଜମି ଖଣ୍ଡକ ଅଛି, ମୋ ନାଁରେ ଦେଖିବୁ। ଆଜ୍ଞା ଶାନ୍ତି। ଏଥିରେ ଆଉ ଗଲତି କରିବୁନି। ଆଜ୍ଞା ଶାନ୍ତି। ଜାଣିଥା। ହଉ, ଆରେ ହେ, ଇଏ ଅକରମା ଗୋଧି ଭଳିଆ ଗଡୁଛି। ହେଇ, ଆରେ ପାଣି ଗିଲାସ ଆଣେ ବା। ସେ ସିନେମାଟା ଭଲ ସିନେମା ଦେଖୁଥିଲି। ହଉ ହଉ, ଦେଖିବା, ସିନେମା ଟିକେ ଦେଖିବା ଆଉ।